ସାଙ୍ଗମାନେ, ରାତିରେ ନିଶ୍ଚିତ ଆପଣମାନେ ହାଲକା ଫୁଲକା ଖାଦ୍ୟ ଖାଉଥିବେ, ଯେମିତିକି ପିଠା, ରୁଟି, ଏମିତି କିଛି ଖାଉଥିବେ। ଆସନ୍ତୁ, ଆମର ଆଜି କ'ଣ ରୋଷେଇ ହେଇଛି ଦେଖିବା। ଫାଷ୍ଟ ହେଇଛି ଏ ଭାତ, ମୁଁ ରୋଷେଇ କରିଦେଇଛି। ରହିଲା ସୋୟାବିନ୍ କି ମୁଁ ଖଟା ମିଠାରେ ଗୋଟେ ଚିଲି ଭଳିଆ କରିଛି ଆଉ ଖଟା ମିଠା ଦେଇକି। ଛୁଇଁ, ଆଳୁ, ସାରୁ, ବାଇଗଣର ଗୋଟେ ବେସର କରିଛି। ଏଠି ବାପାଙ୍କର ବିହନ, ମାଛ ବିହନ ହୋଟେଲରୁ ଆସିଥିଲା, ଅଛି। ତାକୁ ମୁଁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବି। ସେ ଖାଇଲା ବେଳେ ଗରମ ଗରମ ଭଜା ହେବ। ଯେହେତୁ ଆଜି ଅମାବାସ୍ୟା, ସେଥିପାଇଁ ବୋଉଙ୍କର ମୋର ମୁଁ ଏଠି ପିଠା ବନଉଛି। ଦେଖନ୍ତୁ, ସକାଳ ପାଇଁ ମୋର ଏଠି ଆଣ ମୁଁ ରଖିଦେଇଛି। ବାପା କହିବେ କି ମୁଁ ଦିନରେ ଭଲସେ ଖାଦ୍ୟ ଖାଇବି, ମୋ ପାଇଁ ରାତିରେ ମୋର ଯାହା ହେଲେ ଚଳିବ। କିନ୍ତୁ ସ୍ୱାମୀ କହିବେ, ମୁଁ ଦିନରେ ଖାଉନି, ମୋତେ ରାତିରେ ଭଲସେ ଖାଦ୍ୟ ବନେଇକି ଦିଅ। ମୋତେ 2 ଟାଇମ୍ ଭଲ ଖାଦ୍ୟ ରୋଷେଇ କରିବାକୁ ପଡ଼େ। ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ।